କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ, ତାଙ୍କର ନିଦ ଭାଙ୍ଗିବ କେବେ? ବିଭାଗୀୟ ଅବହେଳାରେ ଚରମ ସୀମା। ପୋଖରୀ ପାଲଟିଛି ସିନାପାଲିର ଗୁରୁତ୍ୱପୂର୍ଣ୍ଣ ପିଡବ୍ଲ୍ୟୁଡି ରାସ୍ତା। ଲୋକେ ହେଉଛନ୍ତି ହନ୍ତସନ୍ତ। ସରକାରୀ ଯୋଜନା କାଗଜପତ୍ରରେ ଚକାଚକ, କିନ୍ତୁ ସତ୍ୟତା ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଓଲଟା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲିରେ। ସିନାପାଲି ବଣଛକ ଠାରୁ ଗୁଡ଼ିଏ ଛକ ଦେଇ ତହସିଲ ଅଫିସକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ପିଡବ୍ଲ୍ୟୁଡି ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ପ୍ରଶାସନର ଚରମ ଉଦାସୀନତା ଏବଂ ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ସାମାନ୍ୟ ବର୍ଷା ହେଲେ ଏହି ପିଚୁ ରାସ୍ତାଟି ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଫଳରେ ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ, ଗୁଡ଼ିଆ ଛକ ଗୌଡ଼ପଡ଼ା ଗଳି ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଦୀର୍ଘ ଦିନ ହେବ କୌଣସି ଉପଯୁକ୍ତ ଡ୍ରେନ୍ର ବ୍ୟବସ୍ଥା କରାଯାଇ ନାହିଁ। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବା କାରଣରୁ ସମସ୍ତ ପାଣି ରାସ୍ତା ଉପରେ ହିଁ ରହୁଛି। ପାଣି ଜମି ରହିବା ଫଳରେ ସାରା ରାସ୍ତା କାଦୁଅମୟ ହୋଇପଡ଼ିଛି ଏବଂ ସେଠାରେ ଆବର୍ଜନା ପାଣି ଜମି ରହି ଗନ୍ଧ ସୃଷ୍ଟି କରୁଛି। ଏହି ଦୁର୍ଗନ୍ଧ ସ୍ଥାନୀୟ ଅଞ୍ଚଳରେ ସାଂଘାତିକ ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ତଥା ମଶା ବଂଶର ବୃଦ୍ଧି ହେବାର ଆଶଙ୍କା ଦେଖାଦେଲାଣି। ଏହି ରାସ୍ତାଟି ସିନାପାଲି ଅଞ୍ଚଳର ଏକ ପ୍ରମୁଖ ଗମନାଗମନ ମାର୍ଗ, ଯାହା ସେଠାକାର ପ୍ରଶାସନିକ ପେଣ୍ଠସ୍ଥଳୀ ଅର୍ଥାତ୍ ତହସିଲ ଅଫିସକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଉଛନ୍ତି। ଏହା ସହିତ କୋର୍ଟ କଚେରୀ ଓ ତହସିଲ ଅଫିସକୁ ଯାଉଥିବା ସରକାରୀ କର୍ମଚାରୀ, ବ୍ୟବସାୟୀ ଏବଂ ଜନସାଧାରଣ ଯାତାୟାତ କରିଥାନ୍ତି। ବର୍ତ୍ତମାନ ଏହି କାଦୁଅ ଲଚପଚ ପାଣି ଭିତରେ ପଶି ସମସ୍ତଙ୍କୁ ଯିବାକୁ ପଡୁଛି। ରାସ୍ତାରେ ଥିବା ବଡ଼ ବଡ଼ ଗାତଗୁଡ଼ିକ ପାଣି ଭିତରେ ବୁଡ଼ି ରହୁଥିବାରୁ ଦୁଇ ଚକିଆ ଯାନ ଚାଳକମାନେ ପ୍ରତିକ୍ଷଣରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଓ ବୃଦ୍ଧ ବୃଦ୍ଧାମାନେ ଏହି ରାସ୍ତାରେ ପଦୁଟିଏ ଚାଲିବା ପାଇଁ ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଲାଣି। ପ୍ରଶାସନିକ ଉଦାସୀନତାର ଶିକାର କେବଳ ପଥଚାରୀ ନୁହନ୍ତି, ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ହେଉଛନ୍ତି। ଗୁଡ଼ିଆ ଛକ ଅଞ୍ଚଳରେ ଥିବା ଶ୍ରୀ ଗଣେଶ ଫ୍ୟାସନ, ୱାର୍ସି ମେଡିକାଲ ଷ୍ଟୋର, ହିମାଂଶୁ କ୍ଲଥ ଷ୍ଟୋର ସମ୍ମୁଖ ଭାଗ ସହିତ ତହସିଲ କାର୍ଯ୍ୟାଳୟ ଆଖପାଖ ଦୋକାନଗୁଡ଼ିକର ସମ୍ମୁଖ ଭାଗରେ ଆଣ୍ଠୁଏ ବର୍ଷା ପାଣି ଜମି ରହିଛି। ଦୋକାନ ସାମ୍ନା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବାରୁ ଗ୍ରାହକମାନେ ଦୋକାନକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଏହା ଫଳରେ ଦିନକୁ ଦିନ ବ୍ୟବସାୟ ମାନ୍ଦା ହେବାକୁ ଲାଗିଛି ଏବଂ ଦୋକାନୀମାନେ ବ୍ୟାପକ ଆର୍ଥିକ କ୍ଷତି ସହୁଥିବା ବେଳେ ଅଭିଯୋଗ କରିଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆମେ ଟିକସ ଦେଉଛୁ, ହେଲେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ରହୁଛୁ କାହିଁକି? ବାରମ୍ବାର ବିଭାଗୀୟ ଅଧିକାରୀ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ବ୍ୟବସାୟ କରିବୁ କେମିତି ଆଉ ବଞ୍ଚିବୁ କେମିତି? ସ୍ଥାନୀୟ ଦୋକାନୀ ବାସିନ୍ଦା ଜିଲ୍ଲା ଜନସାଧାରଣ ସୂଚନା ଅନୁଯାୟୀ, ଏହି ସମସ୍ୟାଟି ଆଜିର ନୁହେଁ। ବହୁବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏବଂ ସମ୍ପୃକ୍ତ ପିଡବ୍ଲ୍ୟୁଡି ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ପ୍ରଶାସନ ସବୁ ଜାଣି ମଧ୍ୟ ଆଜି ଚୁପ୍ ବସିଛନ୍ତି। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ବର୍ତ୍ତମାନ ବର୍ଷା ଋତୁର ପ୍ରାରମ୍ଭିକ ସମୟରେ ଯଦି ଏଭଳି ସାଂଘାତିକ ସ୍ଥିତି ଉପୁଜିଲାଣି, ତେବେ ଆଗକୁ ଯେତେବେଳେ ଲଗାଣ ବର୍ଷା ହେବ, ସେତେବେଳେ ପରିସ୍ଥିତି କେତେ ଯେ ଭୟାବହ ରୂପ ଧାରଣ ହେବ, ତାହା ସହଜରେ ଅନୁମାନ କରାଯାଉଛି। ଅଞ୍ଚଳବାସୀ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି ଯେ ବରୁଣ ଚକରୁ ଗୁଡ଼ିଏ ଚକ ହୋଇ ତହସିଲ ଅଫିସ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ପିଡବ୍ଲ୍ୟୁଡି ରାସ୍ତାରେ ତୁରନ୍ତ ଉନ୍ନତ ମାନର ଡ୍ରେନ୍ ବ୍ୟବସ୍ଥା ଓ ପିଚୁ ରାସ୍ତାର ମରାମତି କରି ଯାହା ବି କରାଯାଉ, ଯାତାୟାତ ସୁରକ୍ଷା କରାଯିବା ଦରକାର। ଯଦି ପ୍ରଶାସନ ଏହି ଦୀର୍ଘ ଦିନର ଦାବି ପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ରାଜପଥ ଜପଥକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପନ୍ଥ ଗ୍ରହଣ କରିବାକୁ ବାଧ୍ୟ ହେବେ। ଏବେ ବଡ ପ୍ରଶ୍ନ ଉଠୁଛି, ଏହି ସାଧାରଣ ଲୋକଙ୍କ ସ୍ୱର ପ୍ରଶାସନର କାନରେ କେବେ ପଡ଼ିବ? ବିଭାଗୀୟ ବାବୁମାନେ କେବେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କରିବେ, ନା କୌଣସି ବଡ ଦୁର୍ଘଟଣାକୁ ଅପେକ୍ଷା କରିଛନ୍ତି? ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।